ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟା ଆମର ଅଛି, ଓଏଫ୍ଡିସିଟା ଅଛି, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ଆର୍କାଇଭ୍ ଗୋଟେ ଆମର ଆଜି ଉଦ୍ଘାଟନ ହେଇଛି। ଏଇଟା ବହୁତ ଦିନର ଗୋଟେ ଆମର ଚିନ୍ତାଧାରା ଥିଲା। ମୁଁ ଯେତେବେଳେ ଫିଲ୍ମ ଡେଭଲପମେଣ୍ଟ ଚେୟାର ହେଇଥିଲି, ସେତେବେଳେ ଆର୍କାଇଭ୍ କମିଟି କରିକି ପ୍ରୋସେସ୍ ଆରମ୍ଭ କରିଥିଲି, କେମିତି ହବ କ'ଣ ହବ, ଯେଉଁ ଫିଲ୍ମ ଗୁଡ଼ାକ କାହା ପାଖରେ ରହିଯାଇଛି ସେମାନେ ଆଣିକିରି କେମିତି ଆମକୁ ଦେବେ, ସେସବୁ ଆମ ପ୍ରୋସେସ୍ ବହୁତ ଦିନରୁ କରିଥିଲି। ସେ ଯାହା ବି ହଉ, ଆଜି ଭାଇଟା ଆମର ଚେୟାରମ୍ୟାନ୍ ହେଲା ପରେ ତାକୁ ଇନିସିଏଟ୍ କରି ଆଗକୁ ବଢ଼େଇଛି ଆଉ ଆଜି ସକ୍ସେସ୍ ହେଇଛୁ ଆମେ। ଆର୍କାଇଭ୍ଟା ଆଜି କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଆଉ ଆପଣ ଅଳ୍ପ ସମୟ ଆଗରୁ ଜାଣିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ବି କହିଲା ବେଳେ କହୁଥିଲେ ଯେଉଁଟା ଆମର ଆଗାମୀ ଦିନରେ ଫିଲ୍ମ ପଲିସି ହବ, ଯେଉଁଟାକି ଫିଲ୍ମ ପଲିସି ପାଇଁ ଅନେକ ଦିନରୁ ଆମର ଚେଷ୍ଟା ଥିଲା। ବିଭିନ୍ନ ଲାଙ୍ଗୁଏଜ୍ର ଯେମିତି ବେଙ୍ଗଲୀ, ତେଲୁଗୁ, ଅଲଗା ଅଲଗା ଲାଙ୍ଗୁଏଜ୍ର ଯେଉଁ ଫିଲ୍ମ ଗୁଡ଼ାକ ଅଛି, ଅଲଗା ଅଲଗା ଫିଲ୍ମ ଅଛି, ସେମାନଙ୍କର କେଉଁ ଭଳିଆ ଫିଲ୍ମ ପଲିସି ଅଛି ସେଇଟା ମୁଁ ଚେୟାରମ୍ୟାନ୍ ଥିଲାବେଳେ ମଗେଇକିରି ରାଜ୍ୟ ସରକାର ପାଖରେ ଦେଇଥିଲି। ତାକୁ ଦେଖିକିରି ଗୋଟେ ଫିଲ୍ମ ପଲିସି କରିବା ପାଇଁ ଅନେକ ଦିନ ଉଦ୍ୟମ ହୋଇଥିଲା। ଯାହା ବି ହଉ, ଏବେ ଏଇ ଫିଲ୍ମ ପଲିସିଟି ଆଗାମୀ ଦିନରେ ହବ। ଫିଲ୍ମ ପଲିସି ହେଲେ ନିଶ୍ଚିତ ଭାବରେ ଫିଲ୍ମ ଡେଭଲପମେଣ୍ଟଟା ବଢ଼ିବ ଏବଂ ସବୁ କଳାକାର ବଞ୍ଚିବେ, ଟେକ୍ନିସିଆନ୍ ବଞ୍ଚିବେ, ସମସ୍ତଙ୍କ ପାଇଁ ଏଇଟା ସୁବିଧା।